ପରିଣତ ବୟସରେ ବେସାହାରା ବୃଦ୍ଧ ଦମ୍ପତି, ଆହାପଦେ କହିବାକୁ କେହି ନାହିଁ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଗାଁର ନିରାଶ୍ରୟ ବୃଦ୍ଧ ଦମ୍ପତି ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିରହି କଷ୍ଟ ପାଉଥିବା ବେଳେ ବୃଦ୍ଧ ସମୟରେ ପତ୍ନୀ କାଠ ସଂଗ୍ରହ କରି ପରିବାର ଚଳାଉଛନ୍ତି। ଦିନକୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର। ଏମିତିରେ ସ୍ୱାମୀଙ୍କ ଚିକିତ୍ସା କଥା ଦୂରେ ଥାଉ, ଔଷଧ କିଣିବାକୁ ମଧ୍ୟ ପାଖରେ ସମ୍ବଳ ନାହିଁ। ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗ ପରେ ଏବେ ବେସାହାରା ହୋଇ ଜୀବନ କାଟୁଛନ୍ତି। ଯାଉଛୁ ଜଙ୍ଗଲ କାଠ ଦିଖଣ ଆଣୁଛି, ବିକ୍ରି କରୁଛି, ଆଣିଲେ ବୁଢ଼ା ଟିକେ ଯୁଆଡ଼ୁ ମାଣ ଆଣୁଛି, ପେଜି ଟିକେ ବସେଇକି ଦେଉଛି ଆଉ। ଆଉ ଜଙ୍ଗଲରୁ ଆଇଲାଠୁ ପେଜି ଟିକେ ବସଉଛି ଦେଉଛି ବୁଢ଼ାକୁ। ବଟିକା ନାହିଁ, ପତ୍ର ନାହିଁ, କିଛି ନାହିଁ, କେଉଁଠୁ ଆଣିମି ମେଡ଼ିସିନ? ଟଙ୍କା ନାହିଁ, ପୁଅ ମରିଗଲା, କେଉଁଠୁ ଆଣିମି ଟଙ୍କା ଟିକେ, କେଉଁଠୁ ଆଣିମି ବଟିକା? ଏମିତିକରି ରୋଗରେ ଦେଢ଼ ବର୍ଷ ହେଲା ନା ପଡ଼ିଲା ନା ବୁଢ଼ା ଅବିକା ପାରାଲିସିସ୍ ଟାଇପ୍ର ହେଇଗଲା। ସେ ଆଉ ଚଳି ଚଙ୍କି ପାରୁନାହାନ୍ତି ନା କୌଣସି ଆଡ଼େ ବି ଯାଇପାରୁନାହାନ୍ତି। ତାଙ୍କ ବୁଢ଼ୀ ସେ ପଡ଼ିଶା ଘରୁ ଯାହା କିଛି ମାଗି ଫାଗି ଆଣୁଛନ୍ତି କି କାଠ ବିକିଲେ ବି ସେ ଚଳୁଛନ୍ତି। ଅବିକା ଯେଉଁ ସରକାର ତରଫରୁ 500 ଟଙ୍କା ନା ମିଳୁଛି ଭାତିଆ, ସେଥିରେ ସେ ଚଳୁଛନ୍ତି ଆଉ। ତାଙ୍କ ପୁଅ ଥିଲା, 3 ବର୍ଷ ହେଲା ନା ସେ ମରିଗଲେ, ଟ୍ୟୁମର୍ ହେଇଥିଲା, ଅପରେସନ୍ କରିପାରିଲାନି। ତାଙ୍କ ପାଖରେ ଅର୍ଥ ନାହିଁ, ସେ କେଉଁଠୁ ଅପରେସନ୍ କରିବ? ସରକାରଙ୍କ ଦାବି ରଖୁ କିଛିଟା ତାଙ୍କୁ ସହାୟତା ମିଳୁ, ଘର ଖଣ୍ଡିକ କିଛି ଯେମିତି ଥାତି ହୋଇକି 2 ମୁଠା ଖାଇପାରୁଥିବେ, ଶାନ୍ତିରେ ଯେମିତି ରହିପାରୁଥିବେ। ପ୍ରଶାସନ ଦୃଷ୍ଟି ଆଡ଼ୁହାଳରେ ଥିବା ଦମ୍ପତିଙ୍କ ପାଇଁ ସବୁ ସରକାରୀ ଯୋଜନା ଅପହଞ୍ଚ। ଯଦି ପ୍ରଶାସନ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ତେବେ ବୃଦ୍ଧଙ୍କ ପକ୍ଷାଘାତ ରୋଗର ଚିକିତ୍ସା ହୋଇପାରନ୍ତା। ସେପଟେ ଏ ସମ୍ପର୍କରେ କଣିଆ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଘଟଣାର ତଦନ୍ତ କରି ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ। ସେ ଯେଉଁ ନାଁ କହିଲେ ଦପ୍ତରୀ ଗୋଚ୍ଛାୟତ, ତାଙ୍କୁ ଆମେ ତାଙ୍କର ସ୍ୱାମୀ ଭତ୍ତା ପାଉଛନ୍ତି, ସ୍ତ୍ରୀଙ୍କର ଏବେ 60 ସମଥିଙ୍ଗ ଚାଲିଛି, ଆମେ ତାଙ୍କୁ ଭତ୍ତା ଦେଇଦେବୁ, ସେ ଯୋଗ୍ୟ ଅଛନ୍ତି। ଘର ପାଇଁ ଆମର ୱେଟିଂ ଲିଷ୍ଟ ଅଲରେଡ଼ି ବାହାରି ଯାଇଛି, ଆମେ ଯେଉଁ ୱେଟିଂ ଲିଷ୍ଟ ବାହାରିଛି ସେ ଅନୁପାତରେ ସେମାନଙ୍କୁ ଘର ଦେବା ବ୍ୟବସ୍ଥା। ଆମେ ତ ତାଙ୍କୁ ମାସିକ ଯେଉଁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ, ଅନ୍ୟାନ୍ୟ ତାଙ୍କର ଯେଉଁ ମେଡ଼ିକାଲ ରିଲେଟେଡ଼ ଯାହା ଇସ୍ୟୁଜ୍ ଅଛି, ଆମେ ଆମର ଯେଉଁ ଲୋକାଲ ହସ୍ପିଟାଲ ଅଛି ହସ୍ପିଟାଲ ସହିତ କଥା ହେଇକି ତାଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରୁ। ବୃଦ୍ଧ ଦମ୍ପତିଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇଲେ ପରିଣତ ବୟସରେ ସେମାନଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।